ନର୍ଲା ବିଧାୟକ ଭୂପିନ୍ଦର ସିଂ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଜାରି ରଖିଛନ୍ତି। ଏହା ସହ ତୃଣମୂଳ ସ୍ତରରେ ଜନତାଙ୍କ ସମସ୍ୟା ବିଷୟରେ ଅବଗତ ହେଉଛନ୍ତି। ସେହି କ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରିଗୁଡ଼ା ପଞ୍ଚାୟତର ବଜାର ଗୃହ ଓ ଗୋଦାମ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଭୂପିନ୍ଦର ସିଂ। ଏଠାରେ ଅତିଥି ଭାବେ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଜିବିଇଓ କ୍ଷିତିଶ ଚନ୍ଦ୍ର ନାୟକ, ଏବିଡିଓ ଦେବେନ୍ଦ୍ର କୁମାର ସାମଲ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ, ସରିଗୁଡ଼ା ସରପଞ୍ଚ ନରସିଂହ କୁମାର, ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌଡ଼ିଆ, କାର୍ଯ୍ୟନିର୍ବାହୀ ଅଧିକାରୀ ଅରବିନ୍ଦ ବିଶ୍ୱାଳ, ସମାଜସେବୀ ହମେଶ କୁମାର ଜୈନ, ନାୟକ ସରପଞ୍ଚ ପ୍ରତିମା ମାଝି ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ବଜାର ଗୃହ ଓ ଗୋଦାମ ମାଧ୍ୟମରେ ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଆଶା କରାଯାଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।